हेलो फ्रेंड्स, मुँ शुभम आपन को स्वागत करुच्ची एसपी एजुकेशन रे यूट्यूब चैनल को। तो पिलामाने आज आम आलोचना करवा अष्टम श्रेणी इंग्लीश बोर्ड एक नूतन अध्याय दि ओलंपिक गेम्स। कौन देखिवे रे दि ओलंपिक गेम्स, ओलंपिक खेल गोटे बहुत सुंदर अध्यायटे लिखा जाइए। ये अध्याय प्रश्न उत्तर टू आज आम संपूर्ण रूपे आलोचना करवा। तो पिलामाने एसजीपी वन, एसजीपी वन एवं एसजीपी टू यहपर दुईट पार्ट रही, से पार्ट्रे समस्त प्रश्न उत्तर को आम आलोचना करवा। तो चलते देखा एसजीपी वन प्रथम प्रश्न कौन देला कंप्रेशन क्वेश्चन विथ आंसर, तले क्वेश्चन आंसर लग कौन व्हेयर डिड ओलंपिक गेम्स बिगेन, केउठारे ओलंपिक गेम आरंभ होता, केउठारे ओलंपिक गेम्स बिगेन इन द वैली ऑफ ओलंपिया इन ग्रीस, ग्रीस्र ओलंपिया वैली, जो वैली ऑफ ओलंपिया, ओलंपिया नामक वैली रे ग्रीस्र से कौन आरंभ होता, जो ओलंपिक गेम आरंभ होता। नेक्स्ट है व्हेन डिड इट बिगेन, यह केते बेले आरंभ होता, ये जो ओलंपिक गेम डा केते बेले आरंभ होता रे, इट बिगेन थाउजेंड ऑफ इयर्स, केते हजार वर्ष पूर्वे आरंभ होता। नेक्स्ट कौन है थ्री नंबर देला हु वाज हरकुलेस, हरकुलेस किए थी रे, हरकुलेस वाज ए ग्रेट हीरो इन ग्रीक माइथोलोजी, ग्रीक माइथोलोजी रो गोटे महान व्यक्ति थे, गोटे महान हीरो थे किए ये हरकुलेस। नेक्स्ट कर देला ह्वाट वाज ही फेमस फर, से जो हरकुलेस, जो हरकुलेस कहीं फेमस थे, फेमस अर्थ कौन पे मैंने प्रसिद्ध, चारिड़े कौन पाई से प्रसिद्ध थे रे, ही वाज फेमस फर हिज स्ट्रेंथ, स्ट्रेंथ मान कौन जो साहस अच्छी से साहस कौन से चारिड़े फेमस थे। नेक्स्ट है व्हाई वाज द किंग ऑफ मॉइसिन जूलियस ऑफ हरकुलेस, व्हाई कहीं जो हरकुलेस, व्हाई वाज द किंग ऑफ मॉइसिन जूलियस ऑफ हरकुलेस। तो पे यार ओडिया अर्थ है जो किंग थे माइसिन, जो माइसिन बोली किंग थे से कौन पे जियोलस, जियोलस मैंने कौन पे जियोलस मैंने ईर्षा करुते, कौन करुते ईर्षा मैंने घृणा करुते हरकुलेस को, हरकुलेस को कहीं घृणा करुते रे, द किंग ऑफ माइसिन वाज जियोलस, पे टे भूल जियोलस हम ऑफ हरकुलेस, हरकुलेस शत्रु करुते ईर्षा करुते कहीं बिकज हरकुलेस वाज मोर फेमस देन ही वाज, से कहीं ईर्षा करते कहीं हरकुलेस थे फास्ट नंबर, हरकुलेस प्रथम फेमस थे, तापर जो थे मैसीन ताके कौन द्वितीय नंबर थे, तो से हरकुलेस जेहेतु प्रथम नंबर स्थान अधिकार करते से कौन ईर्षा करुते। नेक्स्ट कौन देला, नेक्स्ट देला सिक्स नंबर, तो पे व्हाट डिड द किंग ऑर्डर हरकुलेस टू डू, व्हाट डिड द किंग ऑर्डर, किंग कौन ऑर्डर कले हरकुलेस को करने, द किंग ऑर्डर हरकुलेस टू डू मेनी डिफिकल्ट एंड डेंजरियस टास्क, अनेक कष्टसाध्य एवं विपदपूर्ण टास्क बा क्वेश्चन ताक देले हरकुलेस को करने। व्हाट वाज द किंग सियोर ऑफ, किंग कौन सियोर थे, राजा कौन निश्चित थे जे व्हाई कहीं निश्चित थे, द किंग वाज सियोर, राजा निश्चित थे जे दैट हरकुलेस वुड डाए व्हाइल ट्राइंग टू डू देम, अज दि टास्क वेर भेरी डिफिकल्ट एंड डेंजरियस, तो राजा ताकू जो जो टास्क करिया कहिथिले हरकुलेस को, जिते बड़े हरकुलेस व्हाइल ट्राइंग टू डू देम जिते बड़े से मानकू सब करिवे से कौन हेबे डाई, डाई माने कौन माने मृत्युवरण कर देबे, द टास्क वेर भेरी डिफिकल्ट एंड डेंजरियस थिला, तेनो राजा जाइथिले कौन इच्छा करथिले जे हरकुलेस मृत्युवरण कर देबे बोले ए टास्क कला भितरे, किंतु कौन होइथिला रे वाज हरकुलेस नॉट स्ट्रांग, व्हिच सेंटेंस सेज सो, हरकुलेस स्ट्रंग नथिले कि ना स्ट्रंग थिले, येस हरकुलेस वाज स्ट्रंग, हरकुलेस बहुत स्ट्रंग थिले, हाउएवर हरकुलेस वाज नॉट ओनली स्ट्रंग बट आल्सो एवरी क्लेवर, पचार पे सेंटेंस जो क्यों सेंटेन्सटा एमती कौन यही सेंटेन्सटा हरकुलेस वाज नॉट स्ट्रंग, से केवल स्ट्रंग नथिले से मध्य क्लेवर थिले, दिस सेंटेंस सेज सो। नेक्स्ट कौन देला हाउ मेनी टास्क डिड ही हैव टू कंप्लीट, से कतोटी टास्क कंप्लीट करते, ही हैव टू कंप्लीट 12 टास्क, कतोटी पे मैंने 12 टास्क से कंप्लीट करते। नेक्स्ट कौन देला, नेक्स्ट देला 10 नंबर, व्हाट डिड हरकुलेस फाइंड टू डू द टास्क, हरकुलेस कौन फाइंड करते टास्क रु, ही फाउंड द वे ऑफ कंप्लीटिंग ऑल द 12 डेंजरियस एंड डिफिकल्ट टास्क, से फाइंड करते कौन ये जो 12 टास्क राजा देते से ही 12 टास्क किपर समाधान करेंगे तहार वे, वे मैंने रास्ता बाहर करते। नेक्स्ट देला कौन हु वाज द किंग ऑफ गॉड्स, गॉड्स रो किंग किए थिला जियस, के जियस वाज द किंग ऑफ गॉड्स, गॉड्स मानक किंग किए थिला रे जियस थिला। नेक्स्ट व्हाई जियस हैप्पी विथ हरकुलेस, जो जियस जो व्यक्ति सी ये हरकुलेस कौन पाई हैप्पी थिला, खुशी कहीं थिला कहीं जियस वाज हैप्पी बिकज हरकुलेस कंप्लीटेड द 12 डेंजरियस एंड डिफिकल्ट टास्क,
ଯେଉଁ ହରକୁଲେସକୁ ରାଜା କିଙ୍ଗ ଦେଇଥିଲେ ଯେଉଁ 12ଟା ଟାସ୍କ କରିବ, ସେ କ'ଣ ଡିଫିକଲ୍ଟ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିଦେଲେ, ସେଥିପାଇଁ ଜିଓସ୍ କ'ଣ ଖୁସି ଥିଲେ ହରକୁଲେସ ସହିତ। ନେକ୍ସଟ କ'ଣ ହେଲା, ହ୍ୱେର୍ ଡିଡ୍ ହି ଟେକ୍ ହରକୁଲେସ ଟୁ, ହ୍ୱାଏ ହ୍ୱେର୍ ଡିଡ୍ ହି ଟେକ୍ ହରକୁଲେସ ଟୁ, ସେ ହରକୁଲେସକୁ କେଉଁଠିକୁ ନେଇଯାଇଥିଲେ ଏବଂ କାହିଁକି। ହି ଟୁକ୍ ହରକୁଲେସ ଟୁ ମାଉଣ୍ଟ ଅଲମ୍ପସ୍, କୋଳି ନେଇଥିଲେ ମାଉଣ୍ଟ ଅଲମ୍ପିକ୍ସ ଗେମ୍ରେ ତାଙ୍କୁ ଅଂଶଗ୍ରହଣ କରାଇଥିଲେ। ହି ଟୁକ୍ ହିମ୍ ଦେର୍ ସୋ ଦ୍ୟାଟ୍ ହି କୁଡ଼୍ ଲିଭ୍ ଏମଙ୍ଗ ଦ ଗଡ୍ସ, ସେମାନଙ୍କ ମଧ୍ୟରେ ସେ ଗଡ୍ସ ମାନଙ୍କ ମଧ୍ୟରେ ମଧ୍ୟ ସେ ବସବାସ କରିଥିଲେ ସେ ହରକୁଲେସ, ତାଙ୍କୁ ମାଉଣ୍ଟ ଅଲମ୍ପିକ୍ସକୁ ନେଇଯାଇଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ, ନେକ୍ସଟ ହେଲା 14 ନମ୍ବର, ହ୍ୱାଟ୍ ଡିଡ୍ ହି ଡୁ ଇନ୍ ଦ ଅନର୍ ଅଫ୍ ହରକୁଲେସ, ହରକୁଲେସଙ୍କର ନିୟମ ଅନୁସାରେ ବା ହରକୁଲେସଙ୍କର ଅନର୍ ମାନେ ତାଙ୍କ ଓକିଲାତି ଅନୁସାରେ ମାନେ ତାଙ୍କ କଥା ଅନୁସାରେ ସେ କ'ଣ କରିଥିଲେ ସେ ଯେଉଁ ଜିଉସ୍। ହି ବିଗେନ୍ ଦ ଅଲମ୍ପିକ୍ ଗେମ୍ସ ଇନ୍ ଦ ଅନର୍ ଅଫ୍ ହରକୁଲେସ, ହରକୁଲେସଙ୍କର ଯେଉଁ ଅନର୍ ତାଙ୍କର ଯେଉଁ ଓକିଲାତି ଅନୁସାରେ ତାଙ୍କ କଥା ଅନୁସାରେ ସେ କ'ଣ କରିଥିଲେ ଅଲମ୍ପିକ୍ ଗେମ୍ଟାକୁ ଆରମ୍ଭ କରିଥିଲେ। ତ ପିଲାମାନେ SGB 1 ସରିଲା, ଏବେ ଦେଖିବା SGB 2। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା, ହ୍ୱେନ୍ ଡିଡ୍ ଦ ଅଲମ୍ପିକ୍ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ, ମଡର୍ଣ୍ଣ ଅଲମ୍ପିକ୍ ଗେମ୍ କେବେ ଷ୍ଟାର୍ଟ ହେଇଥିଲା ରେ, କେବେ 1896 କେବେ ହେଇଥିଲା ପିଲାମାନେ 1896 ମସିହାରେ ହେଇଥିଲା। ନେକ୍ସଟ ହେଲା, ହୁ ଷ୍ଟାର୍ଟେଡ୍ ଦେମ୍, ଏଇ ଯେଉଁ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ସ କିଏ ଷ୍ଟାର୍ଟ କରିଥିଲା, ବ୍ୟାରନ୍ ପିରେ ଡି କବର୍ଟିନ, କିଏ ପିଲାମାନେ ଏଇଟା ଜଣଙ୍କ ନାଁ ବ୍ୟାରନ୍ ପିରେ ଡି କବର୍ଟିନ ଆମର ଏଇ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅଲମ୍ପିକ୍ ଗେମ୍ କିଏ ଷ୍ଟାର୍ଟ କରିଥିଲେ ମଡର୍ଣ୍ଣ ଅଲମ୍ପିକ୍ ଗେମ୍। ନେକ୍ସଟ ଦେଲା ପିଲାମାନେ 3 ନମ୍ବର, ହ୍ୱାଟ୍ କଣ୍ଟ୍ରି ଡିଡ୍ ହି ବିଲଙ୍ଗ୍ସ ଟୁ, ସେଇ ଯେଉଁ ପିରେ ଡି କବର୍ଟିନ, ଏଇ କବର୍ଟିନ କେଉଁ କଣ୍ଟ୍ରିରୁ ଆସିଥିଲେ, ହି ବିଲଙ୍ଗ୍ସ ଟୁ ଫ୍ରାନ୍ସ, କେଉଁ କଣ୍ଟ୍ରିରୁ ଆସିଥିଲେ, ସେ ଫ୍ରାନ୍ସର ଥିଲେ। ତାପରେ ନେକ୍ସଟ କ'ଣ ଦେଲା 4 ନମ୍ବର, ହ୍ୱାଇ ଡିଡ୍ ହି ଷ୍ଟାର୍ଟେଡ୍, ସେ କାହିଁକି ଏହାକୁ ଷ୍ଟାର୍ଟ କରିଥିଲେ, କାହିଁକି ଷ୍ଟାର୍ଟ କରିଥିଲେ ରେ, ହି ଷ୍ଟାର୍ଟେଡ୍ ଦେମ୍ ସୋ ଦ୍ୟାଟ୍ ଦ ପିପୁଲ୍ ଫ୍ରମ୍ ଅଲ୍ ଓଭର୍ ଦ ୱାରଲ୍ଡ ଉଡ୍ କମ୍ ଟୁଗେଦର ଆଣ୍ଡ କମ୍ପ୍ଲିଟ୍ ଇନ୍ ଫ୍ରେଣ୍ଡଲି ସ୍ପିରିଟ। ତ କ'ଣ କହିଲେ, ହି ଏହାକୁ ଆରମ୍ଭ କରିଥିଲେ, ଷ୍ଟାର୍ଟେଡ୍ କରିଥିଲେ କାହିଁକି ନା ଅଲ୍ ପିପୁଲ୍, ସମସ୍ତ ପିପୁଲ୍, ପିପୁଲ୍ ଅଲ୍ ଓଭର୍ ଦ ୱାରଲ୍ଡ, ସମସ୍ତ ୱାରଲ୍ଡର ପୁରା ଭାରତର ସମସ୍ତ ପିପୁଲ୍ ଆସିବେ, କମ୍ ଟୁଗେଦର ଏକାଠି ହେବେ ଆଣ୍ଡ କମ୍ପ୍ଲିଟ୍ ଇନ୍ ଦ ଫ୍ରେଣ୍ଡଲି ସ୍ପିରିଟ, ଏବଂ ସମସ୍ତଙ୍କ ସହିତ କ'ଣ ଫ୍ରେଣ୍ଡଲି ପିଲା ମିଶିବେ। ତ ଅଲମ୍ପିକ୍ ଯେହେତୁ ଖେଳ ହେଉଛି, ତ ସମସ୍ତେ ବିଭିନ୍ନ ପ୍ରକାର କଣ୍ଟ୍ରିରୁ ସବୁ ଲୋକମାନେ ଆସି ବିଭିନ୍ନ ପ୍ରକାର ଦେଶରୁ, ତ ଆସିକି ସେମାନେ କ'ଣ ଗୋଟେ ଜାଗାରେ ମିଶିବେ, ସେଥିପାଇଁ ଏକତା ଭାବ ସୃଷ୍ଟି କରିବା ପାଇଁ ସେ ଆରମ୍ଭ କରିଥିଲେ। ନେକ୍ସଟ ହେଲା 5 ନମ୍ବର, କ'ଣ ଦେଲା 5 ନମ୍ବର ଦେଲା, ଏଟ୍ ହ୍ୱାଟ୍ ଇଣ୍ଟରଭାଲ୍ସ ଆର୍ ଦ ଅଲମ୍ପିକ୍ ଗେମ୍ସ ହେଲ୍ଡ, କେତେ ଇଣ୍ଟରଭାଲ୍ସ ମାନେ କ'ଣ ଇଣ୍ଟରଭାଲ୍ରେ ଅଲମ୍ପିକ୍ ଗେମ୍ଟା ଆରମ୍ଭ ହେଉଛି, ଦ ଅଲମ୍ପିକ୍ ଗେମ୍ସ ଆର୍ ହେଲ୍ଡ ଏଟ୍ 4 ଇୟର୍ ଇଣ୍ଟରଭାଲ୍ସ, କେତେ 4 ବର୍ଷ ଇଣ୍ଟରଭାଲ୍ସରେ ଅଲମ୍ପିକ୍ ଗେମ୍ଟି ଆରମ୍ଭ ହେଉଛି। ନେକ୍ସଟ ହେଲା, ହାଉ ମେନି ରିଙ୍ଗସ୍ ଆର୍ ଦେର୍ ଇନ୍ ଦ ଅଲମ୍ପିକ୍ ସିମ୍ବଲ, ଅଲମ୍ପିକ୍ ସିମ୍ବଲରେ କେତୋଟି ରିଙ୍ଗ ଥିଲା, କେତୋଟି ଥିଲା ରେ, ଦେର୍ ଆର୍ 5 ରିଙ୍ଗସ୍, କେତୋଟି 5ଟି ରିଙ୍ଗସ୍ ଥିଲା ଏଇ ଅଲମ୍ପିକ୍ ସିମ୍ବଲରେ। ନେକ୍ସଟ 7 ନମ୍ବର, ହ୍ୱାଟ୍ ଡୁ ଦ 5 ରିଙ୍ଗସ୍ ଷ୍ଟାଣ୍ଡ ଫର୍, ହ୍ୱାଟ୍ ଡୁ ଦ 5 ରିଙ୍ଗସ୍ ଷ୍ଟାଣ୍ଡ ଫର୍, ସେ 5 ଯେଉଁ 5ଟା ରିଙ୍ଗ ଥିଲା ସେଟା କ'ଣ ପାଇଁ, କ'ଣ ପାଇଁ ଷ୍ଟାଣ୍ଡ ହେଇ ରହିଥିଲା, ଦ 5 ରିଙ୍ଗସ୍ ଷ୍ଟାଣ୍ଡ ଫର୍, ଏ 5ଟା ରିଙ୍ଗ ଷ୍ଟାଣ୍ଡ ହୋଇକି ଥିଲା ଫର୍ ଦ 5 କଣ୍ଟିନେଣ୍ଟ ଇନ୍ ୱାରଲ୍ଡ, ୱାରଲ୍ଡର 5ଟା କଣ୍ଟିନେଣ୍ଟ, 5ଟା ମହାଦେଶ ପାଇଁ ଏଇ 5ଟି ରିଙ୍ଗ ରଖାଯାଇଥିଲା। ନେକ୍ସଟ ହେଲା, ହ୍ୱାଟ୍ ଆର୍ ଦ କଲର୍ ଅଫ୍ ଦ ରିଙ୍ଗସ୍, ସେଇ ଯେଉଁ ରିଙ୍ଗ ଥିଲା 5ଟି ରିଙ୍ଗ, ତା କଲର୍ କ'ଣ କ'ଣ ଥିଲା, ତ ଫାର୍ଷ୍ଟ ଥିଲା ବ୍ଲୁ, ବ୍ଲାକ୍, ରେଡ୍, ୟେଲୋ ଆଣ୍ଡ ଗ୍ରୀନ୍, 5ଟି କଲର୍ ଥିଲା, ବ୍ଲୁ, ବ୍ଲାକ୍, ରେଡ୍, ୟେଲୋ, ଗ୍ରୀନ୍। ନେକ୍ସଟ କ'ଣ ହେଲା, ନେକ୍ସଟ ହେଲା 9 ନମ୍ବର, ହ୍ୱାଟ୍ ଇଜ୍ ଦ ଅଲମ୍ପିକ୍ ମୋଟୋ, ଅଲମ୍ପିକ୍ ମୋଟୋ କହିଲେ କ'ଣ ବୁଝ, ଦ ଅଲମ୍ପିକ୍ ମୋଟୋ ଇଜ୍, ଅଲମ୍ପିକ୍ ମୋଟୋ ଥିଲା କ'ଣ, ସ୍ୱିଫ୍ଟର୍, ହାଇୟର୍ ଆଣ୍ଡ ଷ୍ଟ୍ରଙ୍ଗର, କ'ଣ ଥିଲା ରେ, ଅଲମ୍ପିକ୍ ମୋଟୋ ଥିଲା ସ୍ୱିଫ୍ଟର୍, ହାଇୟର୍ ଅଧିକ ଉଚ୍ଚ ଥିଲା, ଷ୍ଟ୍ରଙ୍ଗର ମାନେ ସାହସୀ ମଧ୍ୟ ଅଧିକ ଥିଲା। ହ୍ୱାଟ୍ ଡିଡ୍ କବର୍ଟିନ୍ ଫିଲ୍ ଏବାଉଟ୍ ଦିସ୍ 3 ୱାର୍ଡ଼ସ୍, ଏଇ ଯେଉଁ 3ଟା ୱାର୍ଡ଼, ସ୍ୱିଫ୍ଟର୍, ହାଇୟର୍ ଏବଂ ଷ୍ଟ୍ରଙ୍ଗର ବିଷୟରେ କବର୍ଟିନ୍ କ'ଣ ଭାବୁଛନ୍ତି, ଥିଙ୍କ ମାନେ କ'ଣ ପିଲାମାନେ ଭାବିବା, ଥିଙ୍କ ମାନେ କ'ଣ ଭାବିବା, ଫିଲ୍ ମାନେ ଅନୁଭବ କରୁଥିଲେ, କ'ଣ ଅନୁଭବ କଲେ, କବର୍ଟିନ୍ ଫେଲ୍ଟ ଦ୍ୟାଟ୍, ସେ ଅନୁଭବ କଲେ ଯେ କ'ଣ, ଦ୍ୟାଟ୍ ଦିସ୍ ୱାର୍ଡ଼ସ୍ ଡେସ୍କ୍ରାଇବ୍, ଏଇ ୱାର୍ଡ଼ ଡେସ୍କ୍ରାଇବ୍ କରେ ମାନେ ବର୍ଣ୍ଣନା କରେ, କ'ଣ ବର୍ଣ୍ଣନା କରେ ରେ, ଦ ଏମ୍ ଅଫ୍ ଗ୍ରେଟ୍ ଆଥଲେଟ୍ ଅଲ୍ ଓଭର୍ ଦ ୱାରଲ୍ଡ, ପ୍ରତ୍ୟେକ ୱାରଲ୍ଡର ପ୍ରତ୍ୟେକ ଦେଶର ଆମର ଆଥଲେଟ୍ମାନଙ୍କର ଯେଉଁ ଖେଳାଳିମାନଙ୍କର ଏମ୍ ମାନେ କ'ଣ ପିଲାମାନେ, ଲକ୍ଷ୍ୟ, ଲକ୍ଷ୍ୟକୁ ଦେଖାଇଥାଏ ବୋଲି ସେ କହିଲେ। ନେକ୍ସଟ କ'ଣ ଦେଲା ପିଲାମାନେ 11 ନମ୍ବର, 11 ନମ୍ବର ଦେଲା, ହୁ ଲାଇଟ୍ସ ଦ ଅଲମ୍ପିକ୍ ଟର୍ଚ୍ଚ ହ୍ୱେର୍, କିଏ ଅଲମ୍ପିକ୍ ଟର୍ଚ୍ଚ ମାନେ ଅଲମ୍ପିକ୍ ଏ ଯେଉଁ ଜାଗାଟିକୁ କିଏ ଆଲୋକିତ କରାଇଥିଲେ, ଏ ଓମେନ୍ ଡ୍ରେସ୍ଡ ଇନ୍ ଗ୍ରୀକ୍ ରପ୍ସ, ତ ଗୋଟେ ଓମେନ୍ ଥିଲେ ଯେ କି ଡ୍ରେସ୍ ହୋଇଥିଲେ କିପରି, ଗ୍ରୀକ୍ ଡ୍ରେସ୍, ଗ୍ରୀକ୍ ରପ୍ସ ତାଙ୍କେ ଡ୍ରେସ୍ ଗୋଟେ ତାଙ୍କେ ଡ୍ରେସିଂ ହୋଇଥିଲେ ବା ପିନ୍ଧିଥିଲେ, ଲାଇଟ୍ସ ଦ ଅଲମ୍ପିକ୍ ଟର୍ଚ୍ଚ, ତ ଓମେନ୍ ଡ୍ରେସ୍ଡ ଯିଏକି ଗ୍ରୀକ୍ ରପ୍ସ ପିନ୍ଧିଥିଲେ ସେ କ'ଣ ଏଇ ଅଲମ୍ପିକ୍ ଟର୍ଚ୍ଚକୁ ଲାଇଟ୍ କରାଇଥିଲେ।
ସେ ଲାଇଟ୍ ଇଟ୍ ଇନ୍ ଦ ଭ୍ୟାଲି ଅଫ୍ ଅଲମ୍ପିଆ ଇନ୍ ଗ୍ରୀସ୍। ସେ କେଉଁଠି ଥିଲେ? ଗ୍ରୀସ୍। ଗ୍ରୀସ୍ର ଯେଉଁ ରଫ୍ସ ନାଙ୍ଗମ ଗୋଟେ ପୋଷାକ ପିନ୍ଧିଥିଲେ। ହୁ ଟେକ୍ ଟର୍ନ ୱିଥ୍ ଦ ଅଲମ୍ପିକ୍ ଟର୍ଚ୍ଚ ଥ୍ରୁ ଡିଫରେଣ୍ଟ ଗ୍ରଟି। କିଏ ଏଇ ଯେଉଁ ହୁ ଟେକ୍ ଟର୍ନ ୱିଥ୍ ଦ ଅଲମ୍ପିକ୍ ଟର୍ଚ୍ଚ, ଅଲମ୍ପିକ୍ ଟର୍ଚ୍ଚ ସହିତ କିଏ ଡିଫରେଣ୍ଟ କଣ୍ଟ୍ରିରୁ ଟର୍ନ କରିପାରିବ? କିଏ କିଏ ରେ? ଓନ୍ଲି ଅଲମ୍ପିକ୍ ପାର୍ଟିସିଆନ୍ସ, ଯିଏ ଅଲମ୍ପିକ୍ ଗେମ୍ରେ ଭାଗ ନିଏ କେବଳ ସେମାନେ ହିଁ ଏ ଅଲମ୍ପିକ୍ ଟର୍ଚ୍ଚକୁ ଟର୍ନ କରିପାରିବେ। ନେକ୍ସଟ କ'ଣ ହେଲା? ହାଉ ଲଙ୍ଗ୍ ଇଜ୍ ଦ ଅଲମ୍ପିକ୍ ଟର୍ଚ୍ଚ କେପ୍ଟ ବର୍ଣ୍ଣିଂ, ଯେ ଅଲମ୍ପିକ୍ ଟର୍ଚ୍ଚ କେତେ ସମୟ ପର୍ଯ୍ୟନ୍ତ ଜଳିବ, କେତେ ସମୟ ପର୍ଯ୍ୟନ୍ତ ଜଳିବ ରେ? ଦ ଅଲମ୍ପିକ୍ ଟର୍ଚ୍ଚ ଇଜ୍ କେପ୍ଟ ବର୍ଣ୍ଣିଂ ଅଣ୍ଟିଲ୍ ଦ ଗେମ୍ସ ଆର୍ ଓଭର, ଯେତେବେଳେ ପର୍ଯ୍ୟନ୍ତ ଗେମ୍ଟା ପୁରା ସମାପ୍ତ ହୋଇଯିବା, ଫାଇନାଲି ଗେମ୍ଟା ଯେତେବେଳେ ବୋଲେ ମାନେ ଆମର ଶେଷ ହୋଇଯିବ ସେ ପର୍ଯ୍ୟନ୍ତ ପୁରା ଏଇ ଅଲମ୍ପିକ୍ ଟର୍ଚ୍ଚଟି ବର୍ଣ୍ଣିଂ ହେଉଥିବ, ମାନେ ଜଳୁଥିବ। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 14 ନମ୍ବର, ହ୍ୱେନ୍ ଇଜ୍ ଦ ଫ୍ଲେମ୍ ପୁଟ୍ ଆଉଟ୍, ଦ ଫ୍ଲେମ୍ ଇଜ୍ ପୁଟ୍ ଆଉଟ୍ ଏଟ୍ ଦ କ୍ଲୋଜିଂ ସେରେମନି, କେତେବେଳେ ସେଇ ଫ୍ଲେମ୍ଟା ମାନେ ଯେତେବେଳେ ଫ୍ଲେମ୍ଟାକୁ କେତେବେଳେ ବାହାର କରାହେବ, କ'ଣ କେତେବେଳେ ବାହାର କରାହେବ? ଦ ଫ୍ଲେମ୍ ଇଜ୍ ପୁଟ୍ ଆଉଟ୍, ବାହାର କରାହେବ ଏଟ୍ ଦ କ୍ଲୋଜିଂ ସେରେମନି, ଯେତେବେଳେ ଏଇ ଯେ ସେରେମନି ଫଙ୍କସନ୍ଟା ବନ୍ଦ ହେବ ସେତେବେଳେ ସେ କ'ଣ ଏଇ ଯେ କ୍ୟାଣ୍ଡେଲ୍ଟା ମଧ୍ୟ ବର୍ଣ୍ଣିଂ, ଯେଉଁ ଅଲମ୍ପିକ୍ ଟର୍ଚ୍ଚଟା ମଧ୍ୟ ବନ୍ଦ ହେବ। ନେକ୍ସଟ କ'ଣ ଦେଲା ପିଲାମାନେ? 15 ନମ୍ବର, ୱେନ୍ ଡୁ ଦ ପାର୍ଟିସିଆନ୍ସ ରିଟର୍ନ ହୋମ୍, ପାର୍ଟିସିଆନ୍ ଯିଏକି ଅଲମ୍ପିକ୍ ଗେମ୍ରେ ଭାଗ ନେଇଥିବେ ତାଙ୍କୁ ପାର୍ଟିସିଆନ୍ ବୋଲେ କେତେବେଳେ ଘରକୁ ଆସିବେ? ଆଫ୍ଟର୍ ଦ କ୍ଲୋଜିଂ ସେରେମନି, ଯେତେବେଳେ ସେରେମନିଟି ଶେଷ ହେବ ଦ ପାର୍ଟିସିଆନ୍ସ ରିଟର୍ନ ହୋମ୍। ତା'ପରେ କ'ଣ ଦେଲା ପିଲାମାନେ? ନେକ୍ସଟ, ହ୍ୱାଟ୍ ଡୁଡ୍ ଦ ୱିନର୍ ପାର୍ଟିସିଆନ୍ସ ଥିଙ୍କ୍ ଆବାଉଟ୍, ହ୍ୱାଟ୍ ଡୁଡ୍ ଦ ୱିନର୍ ପାର୍ଟିସିଆନ୍ସ ଥିଙ୍କ୍ ଆବାଉଟ୍, ଯିଏକି ୱିନର୍ ଯେଉଁ ପାର୍ଟିସିଆନ୍ ଥିଲେ ସେମାନେ କ'ଣ ଭାବୁଥିଲେ, କ'ଣ ଭାବୁଥିଲେ ରେ? ଦ ୱିନର୍ ପାର୍ଟିସିଆନ୍ସ ଥିଙ୍କ୍ ଆବାଉଟ୍ ଦ ହାର୍ଡ଼ ୱାର୍କ ଆଣ୍ଡ ଟ୍ରେନିଂ ଦେ ହାର୍ଡ଼ ଟୁ ଡୁ ଟୁ କମ୍ ଟୁ ଦ ଗେମ୍ସ, ସେମାନେ କ'ଣ ଭାବୁଥିଲେ? ଯଦି ୱିନର୍ ହେବାର ଅଛି ତ କ'ଣ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଟ୍ରେନିଂ ଭଲ ଭାବରେ ଟ୍ରେନିଂ ନେବାକୁ ପଡ଼ିବ, ତା'ପରେ ସେମାନେ କ'ଣ ଏଇ ଗେମ୍ସକୁ ଆସିଛନ୍ତି, ବହୁତ ଟ୍ରେନିଂ ନେଇଛନ୍ତି, ହାର୍ଡ଼ ୱାର୍କ କରିଛନ୍ତି। ଆଣ୍ଡ ହ୍ୱାଟ୍ ଏବାଉଟ୍ ଦୋଜ୍ ହୁ ଡୁ ନଟ୍ ୱିନ୍, ଏବଂ ହ୍ୱାଟ୍ ଏବାଉଟ୍ ଯଦି କିଏ ୱିନ୍ କରିବନି ତାହେଲେ ସେ କ'ଣ କରିଥିବ? ଦୋଜ୍ ହୁ ଡୁ ନଟ୍ ୱିନ୍ ଫିଲ୍ ହାପି ଦାର୍ ଦେ ହାର୍ ଦ ଅପରଚୁନିଟି ଟୁ କମ୍ପିଟ୍ ଏଗେନିଷ୍ଟ ଦ ବେଷ୍ଟ ପ୍ଲେୟର୍ ଇନ୍ ଦ ଫିଲ୍ଡ। ତେଣୁ କ'ଣ କଲେ? ଏଇଟ ହ୍ୱାଟ୍ ଏବାଉଟ୍ ଦୋଜ୍ ହୁ ଡୁ ନଟ୍ ୱିନ୍, ଯିଏକି ନ ଜିତିବ ବା ଏଇ ଖେଳରେ ତାକୁ କ'ଣ କରାହେବ? ଦେ ହାର୍ ଦ ଅପରଚୁନିଟି, ତାକୁ ଗୋଟେ ଅପରଚୁନିଟି ଦିଆହେବ କ'ଣ? ଟୁ କମ୍ପିଟ୍ ଏଗେନିଷ୍ଟ ଦ ବେଷ୍ଟ ପ୍ଲେୟର୍ସ, ପୁଣି ଥରେ ବେଷ୍ଟ ପ୍ଲେୟର୍ ଭାବେ ତାକୁ ଶିକ୍ଷା ଦିଆହେବ, ସେ ପୁଣି ଥରେ ଅଲମ୍ପିକ୍ ଗେମ୍ରେ ଫିଲ୍ଡ ମଧ୍ୟରେ ଭାଗ ନେଇପାରିବ। ନେକ୍ସଟ ଦେଲା ପିଲାମାନେ 18 ନମ୍ବର, ହ୍ୱାଟ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଇନ୍ ଦ ଅଲମ୍ପିକ୍ ଗେମ୍ସ ଏକର୍ଡିଂ ଟୁ କବର୍ଟିନ୍, କବର୍ଟିନ୍ଙ୍କ ମତ ଅନୁସାରେ ଅଲମ୍ପିକ୍ ଗେମ୍ର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କ'ଣ ରେ? ଏକର୍ଡିଂ ଟୁ ଦ କବର୍ଟିନ୍ ଅନୁସାରେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଇନ୍ ଦ ଅଲମ୍ପିକ୍ ଗେମ୍ ଇଜ୍ କ'ଣ ଥିଲା ପିଲାମାନେ? ଇଜ୍ ଟୁ ପାର୍ଟିସିପେଟ୍, କ'ଣ ପିଲାମାନେ? ଅଂଶଗ୍ରହଣ କରିବା, ଜିତିବାଟା ୱିନ୍ଟା ତାଙ୍କ ଅନୁସାରେ ମୁଖ୍ୟ ନଥିଲା, କି ୱିନ୍ କରିକି ପ୍ରାଇଜ୍ ଜିତିବା ତାଙ୍କ ଅନୁସାରେ ମୁଖ୍ୟ ନଥିଲା, ତାଙ୍କ ଅନୁସାରେ ମୁଖ୍ୟ କ'ଣ ଥିଲା? ପାର୍ଟିସିପେଟ୍, ଅଂଶଗ୍ରହଣ କରିବା, କେବଳ ସେ ଅଲମ୍ପିକ୍ ଗେମ୍ରେ କିଛି ଅଂଶଗ୍ରହଣ କରିବା, ପାର୍ଟିସିପେଟ୍ କରିବା ହିଁ କବଡ଼ି ଅନୁସାରେ କ'ଣ ମୁଖ୍ୟ ଥିଲା। ତ ପିଲାମାନେ ସରିଲା, ତ ପିଲାମାନେ ଆଜି ଆମେ ଆଲୋଚନା କଲେ କ'ଣ ଏଇଥ୍ କ୍ଲାସ୍ ଇଂଲିଶ୍ର ଲେସନ୍ 3 ଦ ଅଲମ୍ପିକ୍ ଗେମ୍ସର ସମସ୍ତ ଯେଉଁ SGP 1 ଆଉ SGP 2ର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, କମ୍ପ୍ରେସନ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କଲେ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ SP Education। ଥ୍ୟାଙ୍କ୍ ୟୁ।